ଷ୍ଟାଫ୍ ନା ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି। ସତ କଥା, 10ରୁ 12 ଘଣ୍ଟା କାମ କରୁଛନ୍ତି, କିନ୍ତୁ ନା ଧନ୍ଦା କେମିତି କରିବେ ତାର ଲକ୍ଷ୍ୟ ନାହିଁ। ବିନା ଲକ୍ଷ୍ୟରେ କେବଳ କେବେ କିଏ ଧନ୍ଦା କରିପାରେ? କେବେ ହୋଟେଲ ଆପଣ କରିପାରିବେ ନାହିଁ। ପ୍ରଥମେ ଆପଣଙ୍କୁ ଲକ୍ଷ୍ୟ ବନାଇବାକୁ ପଡିବ। ଭାଇମାନେ, ଲକ୍ଷ୍ୟ ବନେଇବେ ସତ କଥା, କିନ୍ତୁ ହୋଟେଲରେ କାମ କରି କରି ନା ପ୍ରଫିଟ ଶିଖିବାକୁ ପଡିବ। କଷ୍ଟକୁ କେମିତି କଣ୍ଟ୍ରୋଲ କରିବେ, ସେଇଟା ଶିଖିବାକୁ ପଡିବ ଆପଣଙ୍କୁ। ପୁଣି କଷ୍ଟମର ସାଙ୍ଗେ ରିଲେସନସିପ ବନେଇବା ନିହାତି ଜରୁରୀ। ଯଦି କଷ୍ଟମର ସାଙ୍ଗେ ରିଲେସନସିପ ବନେଇବେ, କଷ୍ଟମର ହିଁ ସଜେସନ ଦେବେ, ଭାଇ, ଆପଣଙ୍କର ଗୋଟେ ଧନ୍ଦା କଲେ 100% ଚାଲିବ। ମାଲିକ ବନିବା ପାଇଁ ହେଲେ ନା ଭାଇ, କିଛି ତ ଇନଭେଷ୍ଟମେଣ୍ଟ ଦରକାର ନା। ଯଦି ଆପଣ ଦରମା ପାଉଛନ୍ତି ସତ କଥା, କିନ୍ତୁ ସେଭିଂ ପୁରା ଜିରୋ, ତ ହୋଟେଲ କେମିତି ଖୋଲିବେ? ଖୋଲି ପାରିବେ କେବେ ବି ନାହିଁ। ସେଥିଲାଗି ଆପଣଙ୍କୁ ଧନ୍ଦା କରିବା ପୂର୍ବରୁ ନା ସେଭିଂ ପ୍ରଥମେ ଜରୁରୀ। ଦରମା ମିଳିଲେ କିଛି କିଛି ସେଭିଂ କରିବେ। 5ରୁ 7 ବର୍ଷ ଲକ୍ଷ୍ୟ ଭିତରେ ଆପଣଙ୍କ ସେଭିଂ ହେଇଯାଇଥିବ, 100% ଆପଣଙ୍କର ଗୋଟେ ହୋଟେଲଟି ହେଇପାରିବ। ପୁଣି ଆପଣଙ୍କୁ ନା ଶିଖିବାକୁ ପଡ଼ିବ ଲିଡରସିପ୍ ବିଲ୍ଡ କେମିତି କରାଯାଏ, ପିଲାଙ୍କୁ କେମିତି ଟିମ୍ ତିଆରି କରାଯାଏ, ସେସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ମୁଖ୍ୟ ଡର ଥାଏ ରିସ୍କ ନେବାର। ଯଦି ଆପଣ ରିସ୍କ ନ ନେବେ, ତ ଧନ୍ଦା କେବେ ବି କରିପାରିବେନି। ରିସ୍କ ଉଠିବାକୁ ପଡ଼ିବ। ଯାହା ବି ହଉ ନା, ଧୀରେ ଧୀରେ ଶିଖି ଶିଖି ଯିବେ, ଇମ୍ପ୍ରୁଭମେଣ୍ଟ ହେବେ 100%। ସେଥିଲାଗି ଭାଇମାନେ, ଯଦି ଆପଣଙ୍କର ଗ୍ରୋଥ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଫଲୋ କରିବେ ଭାଇ। ନେକ୍ସଟ ଟାଇମ୍ ଆଉ ବେଟର ବେଟର ଭିଡ଼ିଓ ଆସିବ।